ଆଜିକାଲି ଦୁନିଆରେ ସ୍କାମ୍ ବହୁତ ବଢ଼ିଯାଇଛି, ଯାହା ମୋ ସହିତ ବି ହବାକୁ ଥିଲା, କିନ୍ତୁ ମୁଁ ମାତ୍ରକେ ବଚିଗଲି। ତା ପୂର୍ବରୁ ହର ହର ମହାଦେବ। ଏମିତି ଅଛି ସମସ୍ତେ, ଯାହା ବି ଥାଉ, ଭଲ ଥାଆନ୍ତୁ ସମସ୍ତେ। ତ ସ୍କାମ୍ କହିବାର ମାନେ ହେଉଛି କ'ଣ? ଏଇ ଯେଉଁ ଥମ୍ବନେଲ୍ ଆପଣ ଦେଖିପାରୁଥିବେ, ଗୋଟେ ସ୍କାମ୍ର ଚିହ୍ନ ଅଛି। ତାହା ଆଜି ମୋ ସହିତ ହବାକୁ ଥିଲା, କିନ୍ତୁ ମୁଁ ମାତ୍ରକେ ବଞ୍ଚିଗଲି। ବଞ୍ଚିଗଲି ମାନେ କ'ଣ ନା, ମୁଁ ଯେମିତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ପ୍ରବୀର ଏସ୍ ଡାଏରୀ ଏଟ୍ ଭ୍ୟୁ, ତ ମୁଁ ସେମିତି ଗୋଟେ ଫେସବୁକ୍ ଆଇଡ଼ି ଚ୍ୟାନେଲ୍ ବି ଖୋଲିଥିଲି। ତ ଫେସବୁକ୍ ଆଇଡ଼ିର ନାମ ବି ପ୍ରବୀର ଏସ୍ ଡାଏରୀ ଆଣ୍ଡ ଭ୍ୟୁ। ତ ଚ୍ୟାନେଲ୍ ଖୋଲିଲା ପରେ 2-3 ଦିନ ପରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଯାହା ଆଉଟ୍ ଅଫ୍ କଣ୍ଟ୍ରି, ମାନେ ଆମ ଇଣ୍ଡିଆରେ ନୁହେଁ। ତ ସେଟା ଗୋଟେ କେଉଁ ଦେଶର, ମୋର ମନେ ଠିକ୍ ସେ ପଡ଼ୁନି। ତ ରିଆଲିଟି କହୁଛି, ସତ ହିଁ ମୋ ଜୀବନରେ ସେଟା ଘଟିଛି ଏଇ 15 ଦିନ ଆଗରୁ। ତ ଯେତେବେଳେ ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ କଲା, ମୁଁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ସେ ମୋତେ ଇଂରାଜୀରେ ମେସେଜ କଲା। ମୁଁ ତ ସେତେ ଠିକ୍ ସେ ବି ଇଂରାଜୀ ଜାଣିନି, ହାଲୁକା ଫୁଲକା ଟିକେ ଇଂରାଜୀ ଜାଣିଛି। ତ ସେ ଇଂରାଜୀରେ ଯାହା ବି ଲେଖିଲା, ମୁଁ ତ ବୁଝିପାରୁନଥାଏ। ତାକୁ ସ୍କ୍ରିନସଟ୍ ମାରିକି ଗୁଗୁଲ ଟ୍ରାନ୍ସଲେଟରେ ଟ୍ରାନ୍ସଲେଟ୍ କରିକି ମୁଁ ଯେତେବେଳେ ପେଷ୍ଟ କରିକି ଦେଖିଲି, ହଁ, ଇଂରାଜୀରେ ଏଇଟା ଲେଖା ଅଛି। ତାପରେ ତାକୁ କ'ଣ କଲି ନା, ପଢ଼ିକି ପୁଣି ତାକୁ ସେଇଭଳିଆ ଟାଇପ୍ର ମୁଁ ମେସେଜ କରୁଥାଏ। ମେସେଜ କଲା ପରେ ସେ ମୋତେ ଭାଇ ଭାଇ ଡାକୁଥାଏ, କେତେବେଳେ ଭାଇ ଡାକୁଥାଏ, କେତେବେଳେ ଫ୍ରେଣ୍ଡ ଡାକୁଥାଏ। ତାର ଠିକ୍ 2-3 ଦିନ କଥା ହେଲା ପରେ ସେ ମୋତେ କହିଲା, "ବ୍ରୋ, ଆଜି ମୋର ଜନ୍ମଦିନ। ମୋ ଫ୍ୟାମିଲି ପାଇଁ କିଛି ଗିଫ୍ଟ କିଣିବା ପାଇଁ ମୁଁ ଆସିଛି। ତ ତମ ପାଇଁ ବି କିଛି ଗିଫ୍ଟ କିଣିବା ପାଇଁ ମୁଁ ଚାହୁଁଛି।" ମାନେ ଭଲ କଥା। ତାପରେ ସେ ମୋତେ ମୋର ଆଡ୍ରେସ୍, ଲୋକେସନ୍ ମାଗିଲେ। ମୁଁ ବି ମୋ ଆଡ୍ରେସ୍, ଲୋକେସନ୍ ପଠେଇଦେଲି। ପଠେଇ ସାରିଲା ପରେ ଠିକ୍, ହଁ, ତା ଠିକ୍ ଦିନ ପରେ ମୋତେ କିଛି ଫଟୋ ପଠେଇଲା। ଆଇଫୋନ୍, ଲାପଟପ୍, 20,000 ୟୁରୋପ ଡଲର ଆଉ ଟି ସାର୍ଟ, ୱାଚ୍ ଆଉ ପରଫ୍ୟୁମ୍, ଏତିକି ମୋତେ ଫଟୋ ମୋତେ ପଠେଇଲା। କହିଲା, "ଭାଇ, ତୋ ପାଇଁ ମୁଁ ଏଇସବୁ ଜିନିଷ କୋରିୟର ମାଧ୍ୟମରେ ପଠେଇଛି। ତ ପାଇଲା ପରେ ତ ମୋତେ ଜଣାଇବ।" ତାକୁ ମୁଁ ପଚାରିଲି ସେତେବେଳେ, "ତମେ ଯେ ଏଇସବୁ ଜିନିଷ ମତେ ପଠେଇଛ, ୟା ପାଇଁ କିଛି ଏକ୍ସଟ୍ରା ଫିସ୍ ଦେବା ପାଇଁ ପଡ଼ିବନି ତ?" ସେ କହିଲେ, "ନା ନା, ମୁଁ ଫିସ୍ ପେମେଣ୍ଟ କରିଦେଇଛି।" ଠିକ୍ 2 ଦିନ ପରେ ବୋଧେ ମୋ ମୋବାଇଲକୁ ମେସେଜ ଆସିଲା ହ୍ୱାଟ୍ସଆପରେ, ତ ତମର ମାନେ ପାର୍ସେଲ ଦିଲ୍ଲୀରେ ପହଞ୍ଚି ଯାଇଛି। ତମକୁ ଯଦି ତମେ ଯଦି ନେବାକୁ ଚାହୁଁଛ, ତାହେଲେ ମତେ 25,000 ଟଙ୍କା ଦେବା ପାଇଁ ପଡ଼ିବ। ବିଶ୍ୱାସ କରିବନି, ମତେ କେତେ ଲୋକ ସେମାନେ ବୁଝେଇଥିବେ, "ଆରେ ନେଇନିଅ, ତୁମର ପତ୍ର 25,000 ଟଙ୍କା ଦେବା ପାଇଁ ପଡ଼ିବ। ୟା ପରେ ତମେ ଯେତିକି ଗିଫ୍ଟ ପାଇଛ, ତାହାର ତୁଳନା ବହୁତ ଅଧିକ।" ମାନେ ମତେ ବହୁତ ମାନେ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୁଁ ଜାଣିଛି ପଇସା ପଠେଇବି ମାନେ ଗିଫ୍ଟ ତ ମିଳିବନି, ଲାଷ୍ଟର ମୋ ହାତରୁ ବି ଯିବ। ତ ଆପଣମାନଙ୍କୁ ଯଦି ଏମିତି କିଛି ମେସେଜ ଆସୁଛି, କଲ୍ ଆସୁଛି, ତ ଯାକ ଦୟାକରି ସତର୍କ ରୁହନ୍ତୁ। କେବେ କାହାରେ କୁ ବିଶ୍ୱାସ କରନ୍ତୁନି, ନହେଲେ ତମେ ବି ଏମିତି ଫ୍ରଡର ଠକାମି ହବ। ତ ବାସ୍, ମୋର ଏତିକି କହିବାର ଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଶିଖିବାକୁ ପାଇଥିବ, ତ କମେଣ୍ଟରେ ତାହା ମଧ୍ୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଆଗକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଆଉ ଜଣଙ୍କର ବି ହେଲ୍ପ ହେଇପାରିବ।